ଆମେ ସେଇ ଠାକୁରାଣୀ ଯାତ୍ରାଙ୍କ ମାନେ ଚାଲି ଚାଲି ଯାଉଛୁ। ମୁଁ ଆଉ ଗଙ୍ଗାଧର ବି ଅଛନ୍ତି, ଗଙ୍ଗା ହାଇଛନ୍ତି କ୍ୟାମେରା। ଟିକେ ସ୍ଲୋରେ କହୁଛି, ମଜା ଲାଗୁନି କାରଣ ମାଇକ୍ ନାହିଁ, ମୋବାଇଲରେ ସୁଟ୍ ହେଉଛି ଆଉ ଅଲଗା କାମରେ ଗୋଟେ ଆସିଥିଲୁ। ବଟ୍ ଭାବିଲୁ ଯେ ଯିବା ଟିକେ ଦର୍ଶନ କରିକି ଆସିବା ମାଆଙ୍କର, ସେଇ ଠାକୁରାଣୀ ମାଆଙ୍କର, କାରଣ ମୁଁ କେବେ ରହିନି, ମୋର ଫାର୍ଷ୍ଟ ଟାଇମ୍ ଠାକୁରାଣୀ ଯାତ୍ରା ବରହମପୁରର। ତ ଯିବା, ମାଆଙ୍କ ଦର୍ଶନ ହେବ ଆଉ କିଛିଟା ଦେଖିବା, ମାନେ ଭିଜୁଆଲ୍ ଆପଣଙ୍କୁ ମିଳିବ ଅଲଗା ବ୍ଲଗ୍ରେ। ଏଇ ବ୍ଲଗ୍ଟା ଖାଲି ଗୋଟେ ଛୋଟିଆ ବ୍ଲଗ୍ କହିବାକୁ ଗଲେ, ଚାଲ ଦେଖିବା ମାଆଙ୍କର ସେଇ ମନ୍ଦିର ଆଉ କେମିତି କ'ଣ ହେଇଛି। ମାନେ ମାଆଙ୍କ ଦର୍ଶନ, ସେଇ ମାଆ ବୁଢ଼ୀ ଠାକୁରାଣୀଙ୍କର। ବର୍ତ୍ତମାନ ସମୟ ହେବ 10:30, ତ ରାତିରେ ତ ବହୁତ ଗହଳି ହୁଏ ଆଉ ଦିନେ ଆସିବା ରାତିର, ମାନେ କେମିତି ପଟୁଆର ସହିତ ମାଆଙ୍କର ଭ୍ରମଣ ହୁଏ ସେ ବି ଦେଖିବା। ତ ଚାଲ ମିଶିବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯେମିତି ଟ୍ରାଭେଲ୍।